ତ ଶୀତ ଦିନ ଯେହେତୁ କେମିତି ଶୀତ ପଡ଼ୁଛି ମୋତେ କାହାକୁ କହିବାକୁ ପଡ଼ିବନି, ସମସ୍ତେ ଅନୁଭବ କରିପାରୁଛନ୍ତି। ତ ମୁଁ ହେଉଛି ହାଉସ୍ୱାଇଫ୍, ତ ଶୀତ କ'ଣ ଖରା କ'ଣ ବର୍ଷା କ'ଣ ସକାଳୁ ଉଠି ମୋତେ ସମସ୍ତ କାମ କରିବାକୁ ପଡ଼ିବ। ସକାଳ ଆରମ୍ଭରୁ ଦେଶୀ ଘିଅର ଏଇ ଚା ଟିକେ ପିଇ ଦେଇଥିଲି, କାହିଁକିନା ମୋତେ ଥଣ୍ଡା ଦେଉଛି। ମାଆ କୁହନ୍ତି ଘିଅ ପକାଇ ଚାରେ ପିଇଲେ ଆଉ ଥଣ୍ଡା ଧରେନି, ସେଥିପାଇଁ ପିଇ ଦେଇଥିଲି। ଛାତ ଉପରେ ଗଛରେ ପାଣି ଦେଇଦେଇ କପଡ଼ା ତକ ଶୁଖେଇ ପୂଜା ସାରି ତଳକୁ ଆସିଲା ବେଳକୁ ବାପା ବାହାରିଥିଲେ ମନ୍ଦିର ଯିବା ପାଇଁ, ତ ବାପାଙ୍କ ପାଇଁ ରୁଟି ବନେଇ ଦେଇଥିଲି। ଗତ 5 ବର୍ଷ ଧରି ବାପା ମନ୍ଦିରରେ ନୀତି ରାନ୍ଧୁଥିଲେ, ଏବେ କିଛି ଦିନ ହେଲା ଆଉ ରାନ୍ଧୁନାହାନ୍ତି, କାହିଁକିନା ତାଙ୍କ 3 ପୁଅ ଯାକ ତାଙ୍କୁ ମନା କରିଛନ୍ତି ଯେହେତୁ ବୟସ ହେଲାଣି ଘରେ ରେଷ୍ଟ କରନ୍ତୁ। ତ ବାପାଙ୍କୁ ରୁଟି ଆଳୁ ଭର୍ତ୍ତା ଖାଇବାକୁ ଦେଇଦେଇକି ପୁଅକୁ ଆସିଥିଲି ଦାନ୍ତ ଘଷିବାକୁ। କଳମୂଳ ଦେଖିଲା ବେଳକୁ ଗୁଆଟେ ପଡ଼ିଥିଲା, ମାଆଙ୍କ ପାଇଁ ନେଇଯାଇଥିଲି, କାହିଁକିନା ମାଆ ପାନରେ ଗୁଆ ଖାଆନ୍ତି। ପୁଅକୁ ବ୍ରସ୍ କରି ଖୋଇ ଦେଇକି ତାକୁ ପାଠ ପଢ଼େଇ ଦେଇଥିଲି। ଘରର ଅନ୍ୟାନ୍ୟ କାମ କଲା ଭିତରେ ଲଞ୍ଚ ପ୍ରିପାରେସନ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ତ ଆଜି ସଣ୍ଡେ ଥିଲା, ସଣ୍ଡେରେ ପ୍ରାୟତଃ ଆମର ନନ୍ଭେଜ୍ ହୁଏ। ତ 2 ମାସ ହେଲାଣି ଆମ ଘରେ ନନ୍ଭେଜ୍ ହେଉନି, କାହିଁକିନା ମାର୍ଗଶିର ମାସ କାର୍ତ୍ତିକ ମାସରେ ଆମ ଘରେ ଆଇଁଷ ପଶେନି। ତ ପୁଅ ଯେହେତୁ ଜିଦି କରିଥିଲା, ତା ପାଇଁ ଫୁଲକୋବିରେ କଟଲେଟ୍ ବନେଇଥିଲି, ସେ ଖାଇକି ବହୁତ ଖୁସି ହେଇଯାଇଥିଲା। ତ ସାନ ଯା ପରିବା ତକ କଟାକଟି କରିଦେଇଥିଲା, ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ତା ଭିତରେ 2 ପୁଅ ଯାକ ମାଆଙ୍କ ସହିତ ବସି ଖେଳୁଥିଲେ। ଫୁଲକୋବିରେ କଟଲେଟ୍ ମୁଁ ଆଗରୁ କେବେ ବନେଇ ନଥିଲି, ତ ଆଜି ଫାଷ୍ଟ ୟୁଟ୍ୟୁବରୁ ଦେଖିକି ବନେଇଥିଲି, ତ ବହୁତ ହି ଟେଷ୍ଟି ଲାଗୁଥିଲା। ତ କଟଲେଟ୍ ବନେଇବା ପାଇଁ ମୁଁ କୋବିକି ଛୋଟ ଛୋଟ କରି କାଟି ନେଇଥିଲି, ସିଝା ଆଳୁ, ତା ସହିତ ବେସନ, କଟା ହେଇଥିବା ପିଆଜ, ରସୁଣ, ଅଦା, ଗରମ ମସଲା, ଲୁଣ, ହଳଦୀ ଏସବୁ ଭଲ ଭାବରେ ଗୋଳେଇ କଟଲେଟ୍ ସେପ୍ର ବନେଇ ମୁଁ ତା ଉପରେ ଟିକେ ସୁଜି ଛିଞ୍ଚି ଦେଇ ତେଲରେ ଛାଣି ନେଇଥିଲି। ତ କଟଲେଟ୍ ଦେଖିବାକୁ ବହୁତ ହି ସୁନ୍ଦର ହେବା ସହିତ ବହୁତ ହି ଟେଷ୍ଟି ଲାଗୁଥିଲା। ଏପଟେ ରୋଷେଇ ସରିବାକୁ ପୁଅକୁ ସେପଟେ ପ୍ରବଳ ଭୋକ କଲାଣି, ତ ଭାତ ସହିତ ତାକୁ ଟିକେ ଘିଅ ଦେଇଥିଲି। ଡାଲି, କୋବି ଆଳୁ କଷା ସହିତ କୋବି କଟଲେଟ୍, କିଛି କାକୁଡ଼ିକି କାଟି ଦେଇଥିଲି। 2 ପୁଅ ଖାଇଲା ପରେ ଆମେ ଘରର ସମସ୍ତେ ଖାଇଥିଲୁ। ଘରରେ ସମସ୍ତେ ମାନେ ବାପା ମାଆ ଆମେ 2 ଜଣ ଯାକ ଖାଇକି କିଛି ସମୟ ରେଷ୍ଟ କରିଥିଲୁ। ରେଷ୍ଟ କରି ଉଠିଲା ବେଳେ ଦେଖିତେ 4ଟା ବାଜିଯାଇଥିଲା। ଯେହେତୁ ଆମେ ଓଡ଼ିଆ ଘରର ବହୁତ, ତ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଘର ଦାଣ୍ଡ ପହଁରିବାକୁ ପଡ଼େ, ତା ସହିତ ମୁଣ୍ଡ ବି କୁଣ୍ଡେଇ ନିଜକୁ ପରିଷ୍କାର କରି ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଜାଳିବାକୁ ପଡ଼େ। ଯେହେତୁ ଛୋଟ ଦିନ ଜମା ବି ସମୟ ହେଉନି, ସେଥିପାଇଁ ରେଷ୍ଟ କରି ଉଠିଲା ପରେ ଫଟାଫଟ ଘର ଦାଣ୍ଡ ପହଁରିଦେଇକି ଘୋଡ଼ା ଲାଞ୍ଜି ଭଳିଆ ଚୁଟିରେ ଟିକେ ତେଲ ମାରି ନେଇଥିଲି, କାହିଁକିନା ଅନେକ ଦିନ ହେଲା ମୁଁ ତେଲ ମାରିନଥିଲି। ତ ମୋତେ ବେଣୀ ଆଜି ପର୍ଯ୍ୟନ୍ତ ଆସେନି, ସେଥିପାଇଁ ମୁଁ ଆଗେ ବ୍ୟାଣ୍ଡ ମାରିକି ତାପରେ ଆଗକୁ ପକେଇକି ଏମିତି ବେଣୀ କରେ। ଯାହା ହଉ ଆସୁ ନ ଆସୁ ଯେମିତି ହେଲେ ବେଣୀ ଗୋଟେ ପକେଇକି ଖୋସାଟେ କରିନେଇଥିଲି। ତ ତାପରେ ଠାକୁର ଘରକୁ ବାହାରିଥିଲି ସନ୍ଧ୍ୟା ଦେବା ପାଇଁ, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ପ୍ରଥମେ ଠାକୁର ଘର ଝାଡ଼ୁ ମାରି ନେଇଥିଲି। ଝାଡ଼ୁ ମାରିଲା ପରେ ବଳତରେ ଘିଅ ଲଗାଇ ସନ୍ଧ୍ୟା ଦେବା ପ୍ରସ୍ତୁତି କରିଥିଲି। ତ ଫାଷ୍ଟ ମୁଁ ସନ୍ଧ୍ୟା ଦେଇଥିଲି, ତାପରେ ଭିଡ଼ିଓ ବନେଇବା ପାଇଁ ଏଇଟା ସୁଟ୍ କରିଛି। ମୁଁ ସନ୍ଧ୍ୟା ଦେଲାବେଳେ ଏମିତି ଭିଡ଼ିଓ କରିବାକୁ ମୋତେ ସୁବିଧା ହୁଏନି, ତ ମୁଁ ଏକା କରେ, ଯେହେତୁ ଧରିବାକୁ କେହି ନଥାନ୍ତି, ତ ସନ୍ଧ୍ୟା ଦେଲାବେଳେ ଭିଡ଼ିଓ କରିବା ମୋତେ ଠିକ୍ ଲାଗେନି। ସେଥିପାଇଁ ମୁଁ ସନ୍ଧ୍ୟା ଦେଇସାରି ଭିଡ଼ିଓ ବନେଇବା ପାଇଁ ପଛରେ ୟାକୁ ବନେଇଥିଲି। ସନ୍ଧ୍ୟା କାମ ସରିଲା ପରେ ମୁଁ ସବୁଦିନ ସର୍ବମଙ୍ଗଳ ସ୍ତୁତି ପଢ଼େ, ତ ବହି ଅଛି, ତା ସହିତ ମୋର ମୁଖସ୍ଥ ଯେହେତୁ ହେଇଯାଇଛି ମୁଁ ବହି ନ ଦେଖିକି ପଢ଼ିନି। ସନ୍ଧ୍ୟା ଦେଇ ଆସି ଦେଖିଲା ବେଳକୁ ପୁଅ ପୁରା ଟେନସନ୍ରେ ବସିଛି, କାହିଁକିନା କାଲି ତାର ହାପିଲି ପରୀକ୍ଷା। ତ ଫାଷ୍ଟ ଦିନ ତାଙ୍କର ଗଣିତ ଅଛି। ଏଠି ଦେଖନ୍ତୁ ଗୋଟେ ମିଶାଣ 14ରୁ 16 ମିଶିଲେ 30 ହେବ, କିନ୍ତୁ ନାହିଁ ତାଙ୍କର ଶୂନ୍ୟାନ୍ତ ଯୋଗ ଅନୁସାରେ ମିଶାଣଟି ହେବ। 14କୁ ସେମିତି ରଖିବେ, 16କୁ ଭାଙ୍ଗିବେ, 6 ମିଶାଣ 10 କରିବେ, 14ରୁ 6କୁ ମିଶାଇବେ, 20 ହେଲା ପରେ ତାକୁ 10 ଆଡ଼୍ କରିବେ, 30 ହେବ। ତ ମୁଁ ତ ପଢ଼ିଥିଲି 14ରେ 16 ମୁଁ ଡାଇରେକ୍ଟ ମିଶାଇଥିଲି, 30 ହେଇଥିଲା। ପୁଅକୁ ପଢ଼େଇକି ଯାହା ହଉ ନୂଆ ନୂଆ କିଛି ମୋତେ ଶିଖିବାକୁ ମିଳୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲଟିକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ଜୟ ଜଗନ୍ନାଥ।